ନରେନ୍ଦ୍ର ନରେନ୍ଦ୍ର ମୋଦି କଣ ଦେଖି କଣ କରୁଛନ୍ତି ଭୋଟ ପାଇଁ କାହିଁ ଏତେ ପାଗଲ ହେଇଯାଇଛନ୍ତି କେବଳ ଭୋଟ ପାଇଁ ଏତେ ତଳକୁ ପଳଉଛନ୍ତି ଯେ ଯଦି ଲୋକ କାମ କରିଛ ଲୋକ ଦେବେ ଆଉ ଯେଉଁ ଲୋକ ଗୁଡାକ ଉପରେ ଚାଲିଛି ନାନାଦି ପ୍ରକାର କିଳିଙ୍କାରୀ ସେଇ ଲୋକଙ୍କୁ ଆୱାର୍ଡ ଦଉଛ ଯେମିତି ଭାରତ ରତ୍ନଟା ଗୋଟେ କଣ୍ଢେଇ କରିଦେଲ କେତେ ସମ୍ମାନ ଆୱାର୍ଡ ଯାହାକୁ ପାଇଥିଲେ ନେହୁର ବଲ୍ଲଭଭାଇ ପଟେଲ ତାକୁ ଦେଇଦେଲ ଚରଣ ସିଂ କି ଆଡଭାନୀ କି କର୍ପୂର ଠାକୁରଙ୍କୁ ଇଆଡ଼େ ବିଜୁ ପଟ୍ଟନାୟକ ଦେବ ବୋଲି କହିଥିଲ ଘୋଷଣା କରି ଦେଲାନି ପ୍ରକୃତ ପାଇବା କଥା ହରେକୃଷ୍ଣ ମହତା ଭାରତ ବର୍ଷରେ ଏଡ଼େ ବଡ଼ ଦେଶ ହେଇଛି 372 ଗଣଜାତିକୁ ମିଶାଇଛି ହରେକୃଷ୍ଣ ମହତା ଅଛ ତାକୁ ବି ଦେଲାନି।